ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ନାଁରେ ହୋଇଥିବା ଜଳସେଚନ ପ୍ରକଳ୍ପକୁ ନେଇ ରାଜନୀତି ଜୋରଦାର। ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବରାଦ ହୋଇନାହିଁ। ଏହାର ପ୍ରତିବାଦରେ ବିଜେପି ଧାରଣା ଦେଇଛି। ବିଜେପି କିଷାନ ମୋର୍ଚ୍ଚା ପକ୍ଷରୁ କଳିଙ୍ଗ ହସ୍ପିଟାଲ ଛକସ୍ଥିତ ଗଙ୍ଗାଧର ମେହେର ପ୍ରତିମୂର୍ତ୍ତି ନିକଟରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାର କେବଳ ଯୋଜନା ଘୋଷଣା କରି ଭୋଟ ହାତେଇବାକୁ ଚାହୁଁଥିବା ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। କବି ଗଙ୍ଗାଧର ଲିଫ୍ଟ କେନାଲ ପ୍ରୋଜେକ୍ଟ ମଡେଲ ଇନ୍ ଇଣ୍ଡିଆ ମଡେଲ ଇନ୍ କଣ୍ଟ୍ରି ଷ୍ଟାର୍ଟ ସୁନ୍ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବଜେଟ୍ ବହିରେ ଗଙ୍ଗାଧର ମେହେରଙ୍କର ନାମ ରହିଲା ନାହିଁ। ତୁମେ ସମ୍ମାନ ନ ଦିଅ କାହାକୁ ଓଡ଼ିଶାର ବରପୁତ୍ରଙ୍କୁ।